ବାହାରକୁ ଯାଅ। ଏହାକୁ ଆମେ ଇଂରାଜୀରେ କହିବା ଗୋ ଆଉଟସାଇଡ୍। ଗୋ ଆଉଟସାଇଡ୍। ମୁଁ ତୁମ ସହିତ ଅଛି। ଏହାକୁ ଆମେ ଇଂରାଜୀରେ କହିବା ଆଇ ଆମ୍ ୱିଥ୍ ୟୁ। ଆଇ ଆମ୍ ୱିଥ୍ ୟୁ। ମୁଁ ଜାଣି ନାହିଁ। ଏହାକୁ ଆମେ ଇଂରାଜୀରେ କହିବା ଆଇ ଡୋଣ୍ଟ ନୋ। ଆଇ ଡୋଣ୍ଟ ନୋ। ମୁଁ କିଛି କରିବାକୁ ଚାହେଁ। ଏହାକୁ ଆମେ ଇଂରାଜୀରେ କହିବା ଆଇ ୱାଣ୍ଟ ଟୁ ଡୁ ସମଥିଙ୍ଗ। ଆଇ ୱାଣ୍ଟ ଟୁ ଡୁ ସମଥିଙ୍ଗ। ତୁମେ ମୋତେ କିପରି ଜାଣ? ଏହାକୁ ଆମେ ଇଂରାଜୀରେ କହିବା ହାଉ ଡୁ ୟୁ ନୋ ମି। ହାଉ ଡୁ ୟୁ ନୋ ମି। ମୁଁ ଯାଇପାରିବି କି? ଏହାକୁ ଆମେ ଇଂରାଜୀରେ କହିବା କ୍ୟାନ୍ ଆଇ ଗୋ। କ୍ୟାନ୍ ଆଇ ଗୋ। ମୁଁ ପ୍ରସ୍ତୁତ ହୋଇନାହିଁ। ଏହାକୁ ଆମେ ଇଂରାଜୀରେ କହିବା ଆଇ ଆମ୍ ନଟ୍ ରେଡ଼ି। ଆଇ ଆମ୍ ନଟ୍ ରେଡ଼ି। ତୁମେ କ'ଣ କର? ଏହାକୁ ଆମେ ଇଂରାଜୀରେ କହିବା ହ୍ୱାଟ୍ ଡୁ ୟୁ ଡୁ। ହ୍ୱାଟ୍ ଡୁ ୟୁ ଡୁ। ମୋତେ ଘରେ ଛାଡ଼ିଦିଅ। ଏହାକୁ ଆମେ ଇଂରାଜୀରେ କହିବା ଡ୍ରପ୍ ମି ଏଟ୍ ହୋମ୍। ଡ୍ରପ୍ ମି ଏଟ୍ ହୋମ୍। ମୁଁ ରାତିରେ ଫୋନ୍ କରିବି। ଏହାକୁ ଆମେ ଇଂରାଜୀରେ କହିବା ଆଇ ୱିଲ୍ କଲ୍ ଏଟ୍ ନାଇଟ୍। ଆଇ ୱିଲ୍ କଲ୍ ଏଟ୍ ନାଇଟ୍। କ'ଣ ଚାଲିଛି? ଏହାକୁ ଆମେ ଇଂରାଜୀରେ କହିବା ହ୍ୱାଟ୍ସ ଗୋଇଂ ଅନ୍। ହ୍ୱାଟ୍ସ ଗୋଇଂ ଅନ୍। ତୁମେ ମୋ ସହିତ ଆସୁଛ କି? ଏହାକୁ ଆମେ ଇଂରାଜୀରେ କହିବା ଆର୍ ୟୁ କମିଂ ୱିଥ୍ ମି। ଆର୍ ୟୁ କମିଂ ୱିଥ୍ ମି। ତୁମକୁ କ'ଣ ଭଲ ଲାଗେ? ଏହାକୁ ଆମେ ଇଂରାଜୀରେ କହିବା ହ୍ୱାଟ୍ ଡୁ ୟୁ ଲାଇକ୍। ହ୍ୱାଟ୍ ଡୁ ୟୁ ଲାଇକ୍। ଚିନ୍ତା କରନି। ଏହାକୁ ଆମେ ଇଂରାଜୀରେ କହିବା ଡୋଣ୍ଟ ୱରି। ଡୋଣ୍ଟ ୱରି। ତୁମେ କିପରି ଅନୁଭବ କରୁଛ? ଏହାକୁ ଆମେ ଇଂରାଜୀରେ କହିବା ହାଉ ଡୁ ୟୁ ଫିଲ୍। ହାଉ ଡୁ ୟୁ ଫିଲ୍। ତୁମେ କ'ଣ ଭାବୁଛ? ଏହାକୁ ଆମେ ଇଂରାଜୀରେ କହିବା ହ୍ୱାଟ୍ ଡୁ ୟୁ ଥିଙ୍କ। ହ୍ୱାଟ୍ ଡୁ ୟୁ ଥିଙ୍କ। ମୋତେ ଭୁଲ ବୁଝନି। ଏହାକୁ ଆମେ ଇଂରାଜୀରେ କହିବା ଡୋଣ୍ଟ ଗେଟ୍ ମି ରଙ୍ଗ। ଡୋଣ୍ଟ ଗେଟ୍ ମି ରଙ୍ଗ। କିଏ କହିଲେ? ଏହାକୁ ଆମେ ଇଂରାଜୀରେ କହିବା ହୁ ସେଡ୍। ହୁ ସେଡ୍। ମୋତେ ଯିବାକୁ ଦିଅ। ଏହାକୁ ଆମେ ଇଂରାଜୀରେ କହିବା ଲେଟ୍ ମି ଗୋ। ଲେଟ୍ ମି ଗୋ। ନିଜକୁ ଦେଖ। ଏହାକୁ ଆମେ ଇଂରାଜୀରେ କହିବା ଲୁକ୍ ଏଟ୍ ୟୋର୍ ସେଲ୍ଫ। ଲୁକ୍ ଏଟ୍ ୟୋର୍ ସେଲ୍ଫ। ତାଙ୍କୁ ପଚାର। ଏହାକୁ ଆମେ ଇଂରାଜୀରେ କହିବା ଆକ୍ସ ହିମ୍। ଆକ୍ସ ହିମ୍। କ'ଣ ଆଣିବି? ଏହାକୁ ଆମେ ଇଂରାଜୀରେ କହିବା ହ୍ୱାଟ୍ ଟୁ ବ୍ରିଙ୍ଗ। ହ୍ୱାଟ୍ ଟୁ ବ୍ରିଙ୍ଗ। ମୋ ସହିତ କଥା ହୁଅ। ଏହାକୁ ଆମେ ଇଂରାଜୀରେ କହିବା ଟକ୍ ଟୁ ମି। ଟକ୍ ଟୁ ମି। ତୁମେ ବହୁତ ଭଲ। ଏହାକୁ ଆମେ ଇଂରାଜୀରେ କହିବା ୟୁ ଆର୍ ଭେରି ନାଇସ୍। ୟୁ ଆର୍ ଭେରି ନାଇସ୍। ତୁମ କହିବା ଅର୍ଥ କ'ଣ? ଏହାକୁ ଆମେ ଇଂରାଜୀରେ କହିବା ହ୍ୱାଟ୍ ଡୁ ୟୁ ମିନ୍। ହ୍ୱାଟ୍ ଡୁ ୟୁ ମିନ୍। ଏଠାରୁ ପଳାଅ। ଏହାକୁ ଆମେ ଇଂରାଜୀରେ କହିବା ଗୋ ଏୱେ ଫ୍ରମ୍ ହିୟର୍। ଗୋ ଏୱେ ଫ୍ରମ୍ ହିୟର୍। ସେଠାକୁ ଯାଅ। ଏହାକୁ ଆମେ ଇଂରାଜୀରେ କହିବା ଗୋ ଦେୟାର। ଗୋ ଦେୟାର। ପୁଣି ଥରେ କୁହ। ଏହାକୁ ଆମେ ଇଂରାଜୀରେ କହିବା ସେ ୱାନ୍ସ ଏଗେନ୍। ସେ ୱାନ୍ସ ଏଗେନ୍। ସତରେ ତୁମେ ବହୁତ ଭଲ। ଏହାକୁ ଆମେ ଇଂରାଜୀରେ କହିବା ୟୁ ଆର୍ ରିଏଲି ଭେରି ଗୁଡ୍। ୟୁ ଆର୍ ରିଏଲି ଭେରି ଗୁଡ୍। ମୁଁ ଆଜି କଲେଜ ଯିବି ନାହିଁ। ଏହାକୁ ଆମେ ଇଂରାଜୀରେ କହିବା ଟୁଡେ ଆଇ ୱିଲ୍ ନଟ୍ ଗୋ ଟୁ କଲେଜ। ଟୁଡେ ଆଇ ୱିଲ୍ ନଟ୍ ଗୋ ଟୁ କଲେଜ। ମୁଁ ଏହା କରିପାରିବି। ଏହାକୁ ଆମେ ଇଂରାଜୀରେ କହିବା ଆଇ କ୍ୟାନ୍ ଡୁ ଇଟ୍। ଆଇ କ୍ୟାନ୍ ଡୁ ଇଟ୍। ମୁଁ ଇଂରାଜୀ କହିପାରିବି। ଏହାକୁ ଆମେ ଇଂରାଜୀରେ କହିବା ଆଇ କ୍ୟାନ୍ ସ୍ପିକ୍ ଇଂଲିଶ। ଆଇ କ୍ୟାନ୍ ସ୍ପିକ୍ ଇଂଲିଶ। ମୁଁ ସହରକୁ ଯିବି। ଏହାକୁ ଆମେ ଇଂରାଜୀରେ କହିବା ଆଇ ୱିଲ୍ ଗୋ ଟୁ ଟାଉନ୍। ଆଇ ୱିଲ୍ ଗୋ ଟୁ ଟାଉନ୍। ଥ୍ୟାଙ୍କସ୍ ଫର୍ ୱାଚିଂ।
Please subscribe our channel.